ଓମ୍ ଏଇ ଚ୍ୟାନେଲ ନାମ ହେଉଛି ଆନ୍ତରିକ ଶକ୍ତି। ମାନେ ଆମ ଅନ୍ତର ମଧ୍ୟରେ ଶକ୍ତି ଅଛି, କିନ୍ତୁ ସେଇ ଶକ୍ତିକୁ ଆମେ ଅନୁଭବ କରିବା ବହୁତ କଠିନକର ହେଉଛି। କାରଣ ସେଇ ଶକ୍ତିକୁ ଆମେ ଜାଣିପାରୁନାହାନ୍ତି। ତେଣୁ ଆମେ ସେଇ ଶକ୍ତିକୁ ବ୍ୟବହାର କରିବା ବହୁତ କଠିନକର ହେଉଛି। ଏବଂ ସେଇ ଶକ୍ତିର ବ୍ୟବହାର କରିବା ପାଇଁ ଆମ ପାଖରେ ସାହସ ଶକ୍ତି ନାହିଁ। ତେଣୁ ଆମେ ତାହାକୁ ବ୍ୟବହାର କରିବା ପାଇଁ ସକ୍ଷମ ହୋଇପାରୁନାହିଁ। ତେଣୁ ଆମେ ପ୍ରକୃତର ଆନ୍ତରିକ ଶକ୍ତିକୁ, ଆନ୍ତରିକ ଶବ୍ଦକୁ ଅନୁଭବ କଲେ ନିଶ୍ଚୟ ଭାବରେ ଆମେ ଜୀବନରେ ସଫଳତା ହୋଇପାରିବା। ଦେଖନ୍ତୁ, ମୁଁ ଗୋଟିଏ ବିଷୟରେ କହିବାକୁ ଚାହୁଁଛି। ଶାରୀରିକ ପ୍ରେମ ପ୍ରକୃତ ପ୍ରେମ ନୁହେଁ କି? ପ୍ରେମ ନୁହେଁ। ଦେଖନ୍ତୁ, ପ୍ରେମ କିପରି ସୃଷ୍ଟି ହୋଇଥାଏ। ପ୍ରକୃତରେ 18 ବର୍ଷ ହେଲା ପରେ ପୁଅ ଝିଅଙ୍କ ମଧ୍ୟରେ ଯୌବନର ସୁଗନ୍ଧ ଆକର୍ଷଣ ହୋଇଥାଏ ଏବଂ ପୁଅ ଝିଅ ମଧ୍ୟରେ କଥାବାର୍ତ୍ତା ସୃଷ୍ଟି ହୋଇଥାଏ ପ୍ରଥମେ। ତାପରେ ମୋବାଇଲ, ଇଣ୍ଟରନେଟ୍, ଚାଟିଂ, ଭିଡ଼ିଓ କଲିଂ ମାଧ୍ୟମରେ ବିଭିନ୍ନ କଥା ହୋଇଥାଏ, ଯାହାଫଳରେ କି ମନରେ ଇଚ୍ଛା ଶକ୍ତି ଦର୍ଶନ ପାଇଁ ଇଚ୍ଛା ହୋଇଥାଏ ଏବଂ ଶବ୍ଦର ତରଙ୍ଗ ମନରେ ପ୍ରେମର ପ୍ରତିଧ୍ୱନି ସୃଷ୍ଟି କରିଥାଏ। ଦର୍ଶନ ପରେ ମନର ଶରୀରର ଅଙ୍ଗ ପ୍ରତି ଆକର୍ଷଣ, ଯୌବନ ଅଙ୍ଗ ପ୍ରତି ଆକର୍ଷଣ ହୋଇଥାଏ। ମନରେ ବାରମ୍ବାର ଝିଅର ପ୍ରତିବିମ୍ବିତ ଛବି ସୃଷ୍ଟି ହୋଇଥାଏ। ଝିଅ ଓ ପୁଅ ପରସ୍ପର ମନର କଥା ବୁଝିବା ଓ ସାହାଯ୍ୟ କରିବା ପାଇଁ ଇଚ୍ଛା କରିଥାନ୍ତି। ପରସ୍ପର ସୁଖ ଦୁଃଖ ଜାଣିପାରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ମନରେ ପ୍ରେମରୁ ବିଶ୍ୱାସ ସୃଷ୍ଟି ହୋଇ ହୃଦୟରେ ବସା ବାନ୍ଧିଥାଏ ସ୍ୱପ୍ନର ତାଜମହଲ ଓ ମନରେ ହୋଇଯାଏ ପୁଲକିତ ସୃଷ୍ଟି ହୁଏ ଯୌବନର ତରଙ୍ଗ, ଯାହାଫଳରେ କି ତାହା ମାନସିକ ପ୍ରେମରେ ପରିଣତ ହୁଏ ଏବଂ ମନ ବୁଦ୍ଧିରେ ସୃଷ୍ଟି ହୁଏ ନିର୍ମୟତା, ବିବେକ, ଜ୍ଞାନ ସୃଷ୍ଟି ହୁଏ। ହୃଦୟ ମନର କଥାରେ ହୃଦୟ ସୃଷ୍ଟି ହୋଇଥାଏ। ମନର କଥାକୁ ଜାଣିପାରିଲେ ହିଁ ହୃଦୟକୁ ଜାଣିପାରିବା ଏବଂ ପ୍ରେମ ବିଶ୍ୱାସ ହେଉଛି ହୃଦୟର ଦୁଇଟି ପାର୍ଶ୍ୱ। ପ୍ରେମ ଥିଲେ ହିଁ ବିଶ୍ୱାସ ଆସେ, ଘୃଣା ଅବିଶ୍ୱାସରୁ ସୃଷ୍ଟି ହୋଇଥାଏ। ମନରୁ ପ୍ରେମର ବିଶ୍ୱାସ ସୃଷ୍ଟି ହୃଦୟରେ ବସା ବାନ୍ଧିଥାଏ ସ୍ୱପ୍ନର ତାଜମହଲ, ମନ ହୋଇଯାଏ ପୁଲକିତ, ସୃଷ୍ଟି ହୋଇଥାଏ ଯୌବନର ତରଙ୍ଗ, ମାନସିକ ପ୍ରେମ ସୃଷ୍ଟି ହୋଇଥାଏ। ସ୍ୱପ୍ନରେ ବାରମ୍ବାର ଯୌବନର ପ୍ରତିଛବି, ସ୍ପର୍ଶନ ଓ ଚୁମ୍ବନ ପ୍ରତି ଆଲିଙ୍ଗନର ଛବି, ତାପରେ ଆକୃଷ୍ଟ ହୋଇ ଶାରୀରିକ ଆକର୍ଷଣ, ଯାହାଫଳରେ କି ପ୍ରେମ ବିଶ୍ୱାସରେ ଦୃଢ଼ତା ସୃଷ୍ଟି, ଦୃଢ଼ତାରେ ହୋଇଯାଏ ସମ୍ପର୍କ ସୃଷ୍ଟି। ମାନସିକ ସମ୍ପର୍କ ପରେ ଶାରୀରିକ ସମ୍ପର୍କ ସୃଷ୍ଟି ହୋଇଥାଏ। ତାପରେ ବିବାହ ପାଇଁ ପ୍ରତିଶ୍ରୁତି ହୋଇଥାଏ। ସ୍ପର୍ଶନ, ଶରୀରର ଅଙ୍ଗ ପ୍ରତି ସ୍ପର୍ଶ ଆକର୍ଷଣ ପାଇଁ ମନ ପ୍ରତିବିମ୍ବିତ ହୋଇଥାଏ। ମନରେ ଆଲିଙ୍ଗନ ଓ ଚୁମ୍ବନ ପ୍ରତି ଆକର୍ଷଣ, ତାପରେ ହୋଇଯାଏ ଶାରୀରିକ ଆକର୍ଷଣ, ତାପରେ ହୋଇଯାଏ ପ୍ରାକୃତିକ ମିଳନ, ତାହା ହିଁ ଶାରୀରିକ ମିଳନ। ବିବାହର ତାପରେ ହୋଇଯାଏ ବିବାହର ପ୍ରଲୋଭନ, ଯୌନ ତୃପ୍ତିର ପ୍ରଲୋଭନ। ବିବାହ ପାଇଁ ରାଜି ନ ହେବା, ପୁଅ ଝିଅ ଘରେ ବିବାହ ପାଇଁ ରାଜି ନ ହେବା, ପ୍ରେମ ଓ ବିଶ୍ୱାସରେ ସ୍ମୃତିକୁ ନ ଭୁଲି ନିଶା ସେବନ, ଆତ୍ମହତ୍ୟା, ପାଗଳ ଅବସ୍ଥା ରୂପ ଧରିଥାଏ। ଯାହାଫଳରେ କି ବିବାହ ପ୍ରତି ପ୍ରତିଶ୍ରୁତି ନ ହେବା, କୌଣସି କାରଣରୁ ଦୁଇ ହୃଦୟ ବିବାହ ନ ହୁଅନ୍ତି, ତେବେ ପ୍ରେମ ବିଶ୍ୱାସ ସ୍ମୃତିକୁ ନ ଭୁଲି ନିଶା ସେବନ ଆଡ଼କୁ ମନ ଆଗଭର ହୋଇଥାଏ ଏବଂ ଆତ୍ମହତ୍ୟାକୁ ପଛଘୁଞ୍ଚା ଦିଅନ୍ତି ଏବଂ ପାଗଳ ଅବସ୍ଥା ଭଳି ଜୀବନ ବିତାଇବାକୁ ପଡ଼ିଥାଏ। ତେଣୁ ତାଠାରୁ ଦୂରେଇବା ପାଇଁ ଆମେ ମନ ବୁଦ୍ଧିରେ ପ୍ରକୃତ ନିର୍ଣ୍ଣୟତା ନେବାକୁ ପଡ଼ିବ, ପ୍ରକୃତ ବିବେକର ସାହାଯ୍ୟ ନେବାକୁ ପଡ଼ିବ। ତେଣୁ ପ୍ରେମ ପୂର୍ବରୁ ଉଭୟ ପରିବାର ସହମତି, କର୍ମ ସଂସ୍ଥାନ ନିଯୁକ୍ତି, ଉପଯୁକ୍ତ ନିଷ୍ପତ୍ତି ଓ ପ୍ରେମ ବିଶ୍ୱାସର ନିର୍ଣ୍ଣୟତା ନେଲେ ହିଁ ଆମେ ଏହି ପ୍ରେମର ପ୍ରକୃତ ପ୍ରେମରେ ହେଉଥିବା ନକାରାତ୍ମକ ପରିସ୍ଥିତିରୁ ଆମେ ଦୂରେଇ ପାରିବା। ପୁଅ ଝିଅ ପରସ୍ପର ପ୍ରତି ପୁଣି ଘୃଣା ଅବିଶ୍ୱାସ ତରଙ୍ଗ, ମନର ଅବସ୍ଥା ହୋଇଯାଏ ମରୁଭୂମିର ଶୁଷ୍କ ଭୂମି। ବିବାହ ପୂର୍ବରୁ ପରସ୍ପର ପରିବାର ବିଷୟରେ ଅବଗତ ହେବା ଉଚିତ ଏବଂ ଉପଯୁକ୍ତ ଜ୍ଞାନ ଆବଶ୍ୟକ। ତେଣୁ ଆମେ ପ୍ରକୃତ ନିର୍ଣ୍ଣୟ ଶକ୍ତି ଦ୍ୱାରା ନିର୍ଣ୍ଣୟ ନେଲେ, ପ୍ରକୃତ ପ୍ରେମକୁ ପରଖିଲେ ଆମେ ନିଶ୍ଚୟ ଭାବରେ ବିବାହ ସମ୍ପର୍କକୁ ଆମେ ନକାରାତ୍ମକ ଆଡ଼କୁ ନ ନେଇ ସକାରାତ୍ମକ ଦିଗରେ ପ୍ରଭାବିତ ହେଲେ ନିଶ୍ଚୟ ଭାବରେ ବିବାହ ସମ୍ପର୍କ ଭଲରେ ଗତି ହୋଇପାରିବ। କିନ୍ତୁ ଆମେ କ'ଣ ଶାରୀରିକ ପ୍ରେମ ପ୍ରତି ଆକର୍ଷିତ ହୋଇ ନିଜେ ବିଭିନ୍ନ ପ୍ରକାର ନକାରାତ୍ମକ କାର୍ଯ୍ୟ କଲେ ନିଶ୍ଚୟ ଭାବରେ ତାହା ନକାରାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥାଏ। ତେଣୁ ପ୍ରେମ ପୂର୍ବରୁ ଉଭୟ ପରିବାର ସହମତି, କର୍ମ ସଂସ୍ଥା ନିଯୁକ୍ତି, ଉପଯୁକ୍ତ ନିଷ୍ପତ୍ତି ଓ ପ୍ରେମ ବିଶ୍ୱାସ ନିର୍ଣ୍ଣୟତା ନେଲେ ନିଶ୍ଚୟ ଭାବରେ ବିବାହର ସୁସମ୍ପର୍କ ଦୃଢ଼ୀଭୂତ ହୋଇପାରିବ। ଏହି ଭିଡ଼ିଓଟି କିପରି ଲାଗିଲା ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବର କରନ୍ତୁ।